Ada. ଆଇ ଶମ୍ଭୁଆ ଆଜ୍ଞା, ଆଜି ତ ସ୍କୁଲ ଆସ ଲେଟ୍ ହେଲା କାହିଁକି ରେ? ମ୍ୟାଡ଼ାମ ଆଜି ନିଏ ନା ବାପା ବୋଉ ପାଟିମୁଣ୍ଡ ଲାଗିଥିଲା ତ ସେଇଥିପାଇଁ ଟିକେ ଲେଟ୍ ହେଲା ଆଉ। ତ ପାଟିମୁଣ୍ଡ କରୁଥିଲେ, ତୁ ସେଠି କ'ଣ କରୁଥିଲୁ? ମ୍ୟାଡ଼ାମ ମୋ ବାପା ନିଆ ନା, ମୋ ମାଆକୁ କହୁଛି ମାଙ୍କିଡ଼ି ଆଉ ମୋ ମାଆ କହୁଛି କୁକୁର ବାପାକୁ, ଆଉ ମୁଁ ସେଇଠି ଦେଖୁଥିଲି ଟିକେ ଦୁନ୍ଦର ଥିନି ତ ସେଥିପାଇଁ ଟିକେ ମୁଁ ଭାବୁଥିନି ମାଙ୍କଡ଼ ଛୁଆ ନା କୁକୁର ଛୁଆ। ତୁ ଭାରି ଫନି ହେଇଗଲୁ। ହଉ ଶୁଣୁ, ମୁଁ ଗୋଟେ ଶୁଣୁଛି ତୁ ତମ କ୍ଲାସର ସବୁ ଝିଅଙ୍କୁ ଅଭଦ୍ରାମୀ କରୁଛୁ। ଶୁଣୁ, ଆଉ ସେମିତି ଜମା କରିବୁନୁ, ସବୁ ଝିଅଙ୍କୁ ନିଜ ଭଉଣୀ ଭଳିଆ ଦେଖିବୁ। ମ୍ୟାଡ଼ାମ ଯଦି ଆମ କ୍ଲାସର ସବୁ 17 ଭଉଣୀ ହେଇଯିବ ତାହେଲେ କାଟିଲା। ଆରେ ନାଇଁ ରେ, ମୁଁ ତ ଦିନେ ଗେଲରେ ବାଲଦେଲି। ଆରେ ମୁଁ ଶୁଣିଛି ତୁ ତମ କ୍ଲାସରେ ସେ ଶିପୁକୁ ମାରିଛୁ। ଆଉ ମୁଁ ମାରିବିନି ସେ ଶିପୁକୁ, ଜାଣିଛୁ ନା ମ୍ୟାଡ଼ାମ ସେ କ'ଣ କହୁଛି? ମୋ ଡାର୍ଲିଙ୍ଗ ଆସୁଛି, ପୁରା ସରଳ ଭାଷାରେ ବୁଝେଇ କହୁଛି ନା, ବେ ଦେଖ ଦେଖ ମାଲଟା କ'ଣ ହେଇଛି ବେ। ଆଉ ମୋ ଡାର୍ଲିଙ୍ଗ କହିବ ମୋ ଛାତିକି ତ କ'ଣ ହେଇଯାଇଥିବ ଜାଣିଥିବ, ବେଳ ଭଲ କୁହ ସେଦିନ ତ ମୁଁ ହାଣିନି ନହେଲେ ହାଣିକି କୁଚେଇ ଦେଇଥାନ୍ତି ସିଧା। ମୋ ବେଳ ଭଲ କୁହ, ସେ ସ୍କୁଲ ଆଜି ଆସିନି ଡରିକି, ମାନେ ମୁଁ ଛାଡ଼ି ଦେଇଛି ବେଶୀ କିଛି କରିନି, ଆମ ରାଗ ମାନିଲା ମୁଁ ଯେତିକି ପିଟିଛି ଆଉ ଆସିଥିନେ ତ ହାଣିକି ଖସେଇ ଦେଇଥାନ୍ତି ଆଉ। ହଉ ଛାଡ଼ ଛାଡ଼, ଆଉ ସେମିତି ଦୁଷ୍ଟାମି କର ନା, ମନ ଦେଇ ପାଠ ପଢ ହେଲା। ତମେ କହିବ ମୁଁ ଆଉ ପଢ଼ିନି ନା, ମୋର ଗୋଟିଏ ବୋଲି ଆଜି। ମ୍ୟାଡ଼ାମ ତମେ ନା ଭାରି ସୁନ୍ଦର। ହଁ ମ୍ୟାଡ଼ାମ, ଆଜି ଯାଏ ନା ତମ ଶାଢ଼ୀ ମୋତେ ସୁନ୍ଦର କହିଥାନ୍ତି। ସେଇଥିପାଇଁ ସିଏ ସତତା କହୁଛି, ଆମ ଯୋଉ ଫିଲ୍ମର ବର୍ଷା ଅନୁଚୌଧୁରୀ ଯିଏ ରଚନା କରିଥିଲା, ସେମାନେ ଯେତିକି ନ ସୁନ୍ଦର ତା ଡବଲ ତମେ ସୁନ୍ଦର, ପୁରା ମନ କିଣି ଦଉଛ। ଆଉ ଦେଲ ମ୍ୟାଡ଼ାମ 50 ଟଙ୍କା ବିମ୍ ଟିକେ। 50 ଟଙ୍କା? 50 ଟଙ୍କା କଣ କରିବୁ? ତମେ ଭାବୁଛ କଣ ମୁଁ ମଦ ପିଇବି? ଏଇ 50 ଟଙ୍କା ନେଇକି ଅମୁଲ କୁଲ ପିଇମି ଦିଅ। ତମଟା କ'ଣ ଏମିତି ହଉଛ ମ୍ୟାଡ଼ାମ? ଭବିଷ୍ୟତ ମୋର ଏବେ ସି ନାହିଁ ନା, ଭବିଷ୍ୟତ ମୋର ହବ। ତମ ସାର ତମକୁ ନିଅ ନା ଟିକେ ଭଲ ପାଉନାହାନ୍ତି, ମୁଁ ତମକୁ କେତେ ଭଲ ପାଉଛି ଜାଣିଛ ନା? ମୋ ହୃଦୟ ଖୋଲି ଦେନେ ବି ଦେଖା ହବନି ସତରେ। ହଁ ତୁ ମୋତେ ଏତେ ଭଲ ପାଉଛ। ଦୁଇଟିଟା ମାରିଲେ ତା ହାତଟା ସଫ୍ଟ ଲାଗିଲା, ହେନେ କିନ୍ତୁ କ'ଣ ହେଲା ଧୋଇଲା ପରେ।